Hello friends, welcome to my channel BK Love BM। ଆଜି ଆମେ ବନେଇବା ଛୋଲେ ପନିର। ମୁଁ ଏଠି 200 ଗ୍ରାମ ପନିର ନେଇଛି, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଆଉ ଏଠି ମୁଁ ଛୋଲେ ନେଇଛି, ତାକୁ ଭଲ ଭାବରେ ସିଝେଇ ନେଇଛି। ଦେଖନ୍ତୁ, ଭଲ ଭାବରେ ଆମର ସିଝି ଯାଇଛି। ଆମେ ଏବେ ବର୍ତ୍ତମାନ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଅଧା ଚାମଚ ଜିରା, 4ରୁ 5ଟି କାଜୁ, ଅଧା ଇଞ୍ଚ ଅଦା, ଦୁଇଟି କଞ୍ଚା ଲଙ୍କା ଆଉ ଦୁଇଟି ଟମାଟୋ ନେଇଛି। ଆକୁ ଭଲ ଭାବରେ ଚିକଣ କରି ପେଷ୍ଟ ବନେଇ ନେବି। ଦେଖନ୍ତୁ, ଆମର ପେଷ୍ଟ ବର୍ତ୍ତମାନ ରେଡ଼ି ହୋଇଯାଇଛି। ପ୍ୟାନ୍ରେ କିଛି ତେଲ ନେବା, ତାକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହୋଇସାରିଲା ପରେ ସେଥିରେ ଆମେ ବାଟି ରଖିଥିବା ମସଲାକୁ ଦେଇ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାକୁ ଭଲ ଭାବରେ କଷି ନେବେ। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ, ନହେଲେ ମସଲା ଲାଗିଯାଇପାରେ। ଏଥିରେ କାଜୁ ଥିବାରୁ ତାକୁ କେୟାରଫୁଲି କଷିବେ। ମସଲା ଆମର କଷି ହେଇ ଆସିଲାଣି। ସେଥିରେ ମୁଁ ଅଧା ଚାମଚ ପାଖାପାଖି ସ୍ୱାଦ ଅନୁସାରେ ଲୁଣ ଦେବି, ହଳଦୀ ଗୁଣ୍ଡ ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେବି। ଆପଣ ଯେତିକି ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କା କମ୍ ବେଶୀ କରିପାରିବେ। ଏସବୁକୁ ଦେଇ ଭଲ ଭାବରେ କଷି ନେବି। ମସଲା ମୋର ଏଠି ଭଲ ଭାବରେ କଷି ହୋଇଯାଇଛି। ମୁଁ ସେଥିରେ 4ରୁ 5 ଚାମଚ ପାଣି ଦେବି ଆଉ ତାକୁ ଭଲ ଭାବରେ ଆଉ କିଛି ସମୟ, ପାଖାପାଖି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଏଥିରେ ଆମେ ସିଝେଇ ରଖିଥିବା ଛୋଲେକୁ ଏଡ଼୍ କରିବା ଆଉ ତାକୁ 5ରୁ 7 ମିନିଟ୍ ପାଇଁ କଷିବା। ଛୋଲେ ଏଠି ଭଲ ଭାବରେ କଷି ହୋଇଯାଇଛି। ସେଥିରେ ମୁଁ ଅଧା ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେହି ହିସାବରେ ପାଣି କମ୍ ବେଶୀ କରିପାରିବେ। ଏବେ ଆମେ ଭାଜି ରଖିଥିବା ପନିରକୁ ସେଥିରେ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା, ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖନ୍ତୁ, ମୋର ଏଠି ଛୋଲେ ପନିର ଭଲ ଭାବରେ ରେଡ଼ି ହୋଇଯାଇଛି। ଆଉ ଗରମ ଗରମ ରୁଟି ଆଉ ଭାତ ସହିତ ଖାଇବେ, ଭଲ ଲାଗେ। ମୁଁ ଏଠି କିଛି କଟା ଧନିଆ ପତ୍ର ଏଡ଼୍ କରି ନେଉଛି। ଆମର ଏଇଠି ପ୍ରସ୍ତୁତ ହୋଇଯାଇଛି ଛୋଲେ ପନିର। ଆପଣ ଏମିତି ଥରେ ଘରେ ବନେଇ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଦେଖା ହେବା ଆଗାମୀ ଭିଡ଼ିଓରେ।